ଓଡ଼ିଆ ଇ ପତ୍ରିକା ଶୁଭପଲ୍ଲବର ଚତୁର୍ଥ ସଂସ୍କରଣରେ ପ୍ରକାଶିତ ଏକ କ୍ଷୁଦ୍ର କବିତା ଲୁହ, ରଚନା କରିଛନ୍ତି ସଂଘମିତ୍ରା ମହାପାତ୍ର। ଦୁଃଖରେ ଧରିଲେ କୋହ, ଖୁସିରେ ଧରିଲେ ସ୍ନେହ, ଅବୁଝା ହୋଇଗଲେ ଥରେ ବନ୍ଧ ମାନିନା ଲୁହ। ଦୁଃଖରେ ଧରିଲେ କୋହ, ଖୁସିରେ ଧରିଲେ ସ୍ନେହ, ଅବୁଝା ହୋଇଗଲେ ଥରେ ବନ୍ଧ ମାନିନା ଲୁହ। କେବେ ଝରେ ଏକାନ୍ତରେ, କେବେ ବହିଯାଏ ମିଳନରେ, କେବେ ଚାପି ହୋଇ ରହିଯାଏ ଆଖିର ପଲକ ସନ୍ଧିରେ। ଫେରି ପାଇଲେ ବହେ ଲୁହ, କାହାକୁ ହଜେଇ ଦେଲେ ଲୁହ। ଫେରି ପାଇଲେ ବହେ ଲୁହ, କାହାକୁ ହଜେଇ ଦେଲେ ଲୁହ। ସୁଖ ଆଉ ଦୁଃଖରେ ସାଥୀ, ସୁଖ ଆଉ ଦୁଃଖରେ ସାଥୀ, କେହି ନଥିଲେ ମଧ୍ୟ ଥାଏ ସେ ଲୁହ।